ପରମ୍ପରା ଆମ ଆର୍ଯ୍ୟ ସମାଜର ଏକ ପ୍ରାଚୀନ ପରମ୍ପରା। ଜୀବନର ପ୍ରତ୍ୟେକ ଅବସ୍ଥାରେ ଜଣେ ଗୁରୁ ହିଁ କେବଳ ଆଶ୍ରୟ ହୁଅନ୍ତି। ଭଗବାନ କୃଷ୍ଣ ବି ଗୁରୁ ସନ୍ଦୀପନୀଙ୍କ କୃପା ଲାଭ ପାଇଁ ଭିକ୍ଷାବୃତ୍ତି ଆପଣାଇଥିଲେ। ଏହା ପୁରାଣର କଥା, କିନ୍ତୁ ଆଜିର ସମାଜରେ ବି ଅନେକ କିମ୍ବଦନ୍ତୀ ପୁରୁଷ ଅଛନ୍ତି। ସେମାନଙ୍କ ସଫଳ ପଛରେ ଜଣେ ଜଣେ ମହାନ ଗୁରୁଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ସାଜିଛି। ଆପଣମାନେ ବିବାହ, ବ୍ରତଘର, ଭସାଣୀ ଶୋଭାଯାତ୍ରା କି ଅନ୍ୟ କିଛି ପ୍ରସେସନ୍ ଦେଖୁଥିବେ, କିନ୍ତୁ ଆଜି ଅସ୍ତ୍ରଙ୍କ ନୋଡାଲ ବିଦ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରା ପାଲିଙ୍କି ବାହାରି ଝାଲିଙ୍ଗସ୍ଥିତ ବିଲୁଆ ମଣ୍ଡଳୀରେ ପହଞ୍ଚିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ହେଉଛି ଜଣେ ଗୁରୁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଶୋଭାଯାତ୍ରା। ସେ ହେଉଛି ଅସ୍ତ୍ରଙ୍କ ଅଞ୍ଚଳରେ ଦୀର୍ଘ 20 ବର୍ଷ ହେବ ଶିକ୍ଷାଦାନ କରିଆସୁଥିବା ଶିକ୍ଷକ ବ୍ରହ୍ମାନନ୍ଦ ସେନାପତି। ଆଜି ସିଏ ପ୍ରଧାନ ଶିକ୍ଷକ ପଦବୀରୁ ଅବସର ନେଉଛନ୍ତି। ପିଲାମାନଙ୍କ ପାଇଁ ଉତ୍ତମ ଆଚରଣ ବ୍ୟବହାର କରିବ ଏବଂ ଅଭିଭାବକ ସହିତ ଉତ୍ତମ ଆଚରଣ କଲେ ନିଶ୍ଚିନ୍ତ ଭାବରେ ତୁମର ମୂଲ୍ୟ ରହିବ ଏବଂ ଉତ୍ତମ ଶିକ୍ଷକ ରୂପେ ପରିଚିତ ହେବ ଏବଂ ଯେପରି ମୋତେ ଏଠି ଆଣି ସମ୍ବର୍ଦ୍ଧନା ସରି ଛାଡ଼ିଲେ ସେହିପରି ପ୍ରତ୍ୟେକ ଶିକ୍ଷକଙ୍କୁ ମଧ୍ୟ ଗ୍ରାମବାସୀମାନେ, ଅଭିଭାବକମାନେ ସେମାନେ ନିଶ୍ଚିନ୍ତ ଭାବରେ ସେମାନେ ତାଙ୍କର ଉତ୍ସର୍ଗୀକୃତ ମନୋଭାବ ରଖିକି ଏବଂ ମୋତେ ଏହିପରି ପରିଚୟ ପ୍ରଦାନ କରିଛନ୍ତି। ନୋଡ଼ାଲେ 20 ବର୍ଷ 5 ମାସ କାଳ ଶିକ୍ଷକତା କରିଛି ଏବଂ ମୋର ଅନୁଭୂତି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଅସ୍ତ୍ର ନୋଡ଼ାଲରେ ମୁଁ ଦୀର୍ଘ 20 ବର୍ଷ 5 ମାସ କାଳ ଶିକ୍ଷକତା କରି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୋର ଥିବା ଶିକ୍ଷକ ଭାଇ, ଶିକ୍ଷୟିତ୍ରୀମାନେ ବା ମୋର CRC ମାନେ ମୋତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ସେ ତା'ର ପ୍ରତିଫଳନ ସ୍ୱରୂପ ଆଜି ମୁଁ ଏହା ଅନୁଭବ କରୁଛି। ସେ ହେଉଛନ୍ତି ଜଣେ ସରଳ ମଣିଷ, ନିଷ୍କପଟ ପୁରୁଷ। ଛାତ୍ରଛାତ୍ରୀମାନଙ୍କୁ ଶାସନ ସହିତ ଦେଇଛନ୍ତି ବାପା ମାଆଙ୍କ ସ୍ନେହ, ଅତୁଳନୀୟ ତାଙ୍କର ଶିକ୍ଷାଦାନ। ବିଦ୍ୟାର ଭିତ୍ତିଭୂମି ଏତେ ଉନ୍ନତି ନଥିଲା, କିନ୍ତୁ ବ୍ରହ୍ମା ସାର୍ଙ୍କ ସମୟରେ ବିଦ୍ୟାର ଅନେକ ଉନ୍ନତି ହୋଇଛି। କେବଳ ପିଲାମାନେ ନୁହନ୍ତି, ଅସ୍ତରଙ୍ଗ ଅଞ୍ଚଳର ଅଭିଭାବକ, ସାଧାରଣ ଲୋକଙ୍କ ମନରେ ସେ ଥିଲେ ଜଣେ ଦୟାବାନ ପୁରୁଷ। ଆଜି ତାଙ୍କ ଅବସର ପାଇଁ ଗ୍ରାମବାସୀ ଓ ଶିକ୍ଷକମାନେ କିଛି କିଛି ଚାନ୍ଦା ଆଦାୟ କରି ଏଭଳି ଶୋଭାଯାତ୍ରାରେ ଗୁରୁ ଦମ୍ପତିଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। କାଲି ଯିଏ ସେଠି ଛାତ୍ର ଥିଲା, ଆଜି ସେ ବିଦ୍ୟାଳୟରେ ଶିକ୍ଷୟିତ୍ରୀ। ସାର୍ଙ୍କୁ ଆଦର୍ଶ ମାନୁଥିବା ସେହି ଛାତ୍ରଛାତ୍ରୀଙ୍କ ମନରେ ଖୁସି ଯେତିକି, ତାଠୁ ଯଥେଷ୍ଟ ଦୁଃଖ ମଧ୍ୟ ରହିଛି। ସାର୍ଙ୍କର ସବୁଠୁ ଗୋଟେ ଭଲ ଗୁଣ ଅଛି, ସାର୍ କେବେ କାହାର କଥା ଧରନ୍ତିନି। ଯିଏ ରାଗିକି କହିଲେ ବି ସାର୍ ସବୁବେଳେ ହସିକି ତା ସହିତ, ମାନେ ଯେତେ ବଡ଼ ଶତ୍ରୁ ହେଲେ ବି ସେ ସବୁବେଳେ ହସିକି ତାଙ୍କ ସହିତ ମିଶନ୍ତି। ଆଉ ସେ ଜିନିଷଟା ମୁଁ ମାନେ ଗ୍ରହଣ କରିଛି ସାର୍ଙ୍କ ଠାରୁ। ଆଉ ଯେତେ ମାନେ ଦୁଃଖ ଥାଉ କି ଯାହା ଥାଉ, ସବୁବେଳେ ହସ ହସ ମୁହଁରେ ସମସ୍ତଙ୍କ ସହିତ, ଏଇଟା ତ ବହୁତ ମାନେ ଦୁଃଖଦପୂର୍ଣ୍ଣର ସମୟ ଯାହା କୁହନ୍ତି। କାରଣ ସାର୍ ଯେତିକି ମୋର ଭଲ ମନ୍ଦ, ସୁବିଧା ଅସୁବିଧା କହିଲେ ବୁଝୁଥିଲେ, ଆଉ ତ ସେମିତି ଆଉ ସେମିତି ସୁବିଧା ମିଳିବନି। ଆଉ ଛାତ୍ରୀ ଜୀବନରେ ଯେତିକି ସମୟ ମୁଁ ସାର୍ଙ୍କ ସହିତ କାଟିଛି, ଆଉ ଶିକ୍ଷକତା ସମୟ ଯେତିକି ବି କାଟିଛି, ବହୁତ ସୁନ୍ଦର ସମୟ ମୁଁ କାଟିଛି ସାର୍ଙ୍କ ସହିତ। ଆଉ ସାର୍ଙ୍କୁ ହରେଇକି ବହୁତ ଦୁଃଖିତ। ନାଚ ଗୀତ ବାଦ୍ୟ ରୋଷଣୀରେ ସମ୍ପୂର୍ଣ୍ଣ ଅସ୍ତରଙ୍ଗ ଅଞ୍ଚଳ ଫାଟି ପଡ଼ୁଥିଲା। ଶିକ୍ଷକ ଦମ୍ପତିଙ୍କ ପାଇଁ ଗ୍ରାମବାସୀଙ୍କ ଭଲ ପାଇବା ଏହି ପରିବେଶରେ ଏକ ନିଆରା ଦୃଶ୍ୟ ସୃଷ୍ଟି କରିଥିଲା। ଏଭଳି ଜଣେ ଗୁରୁ ଯିଏକି ତାଙ୍କ ଦରମା ପଇସାରେ ଅନେକ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ବିଭିନ୍ନ ଅନୁଷ୍ଠାନକୁ ଦାନ ଦେଇଛନ୍ତି। ଯିଏ ଆଉ ବିଦ୍ୟାଳୟ ଆସିବେନି, କିନ୍ତୁ ତାଙ୍କ ସ୍ମୃତି ଅସ୍ତରଙ୍ଗ ଅଞ୍ଚଳରେ ସବୁଦିନ ଲିପିବଦ୍ଧ ହୋଇ ରହିବ। ନା, ମୁଁ ତ ତାଙ୍କୁ ହାତ ଧରି ବିବାହିତରେ ବହୁତ ଗର୍ବିତ, କାହିଁକିନା ମୁଁ ଯେତିକି ଆଶା କରିନଥିଲି, ମୋ ଆଶାଠୁ ବହୁତ ଉଚ୍ଚରେ ମୁଁ ଅଛି। ତାଙ୍କଠୁ ବହୁତ କିଛି ପାଇଛି। ଆଉ ଆଜି ଯେଉଁ ପ୍ରୋଗ୍ରାମରେ ମୁଁ ତାଙ୍କ ସାଙ୍ଗରେ ବସିକି ଆସିଲି, ମୁଁ ଯେଉଁ 22 ବର୍ଷ ସେ ସ୍କୁଲରେ ରହିଲେ, ମୁଁ ବହୁତ କିଛି ସାକ୍ରିଫାଇସ୍ କରିଥିଲି। ମୋ ବୟସର କମ୍ ବୟସରେ ବି ପରିବାରକୁ ସେ ଦେଖିନଥିଲେ, କିନ୍ତୁ ଆଜି ମୁଁ ସେତିକି ଖୁସି ହେଲି, ମୋ ସାକ୍ରିଫାଇସ୍ କରିବାର ମୂଲ୍ୟ ମୁଁ ପାଇଗଲି, ବହୁତ ଖୁସି। ପ୍ଲାନିଂ କରୁଛୁ ଆଗ ତୀର୍ଥ ଦର୍ଶନ, ତାପରେ ଯୋଉ କଥା। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।